କୁସ୍ତି ଯୋଦ୍ଧାଙ୍କ ସପକ୍ଷରେ ବାହାରିଲେ ଯୋଗଗୁରୁ ବାବା ରାମଦେବ। ନିଜର ସମର୍ଥନ ଜଣାଇବା ସହ ଭାରତୀୟ କୁସ୍ତି ମହାସଂଘ ମୁଖିଆ ତଥା ସାଂସଦ ବ୍ରିଜଭୂଷଣ ସିଂଙ୍କୁ ଗିରଫ କରିବାକୁ ରାମଦେବ ଦାବି କରିଛନ୍ତି। ବ୍ରିଜଭୂଷଣଙ୍କ ଗିରଫ ଦାବି ନେଇ ଦିଲ୍ଲୀଠାରେ କୁସ୍ତି ଯୋଦ୍ଧାମାନେ ଧାରଣାରେ ବସିଛନ୍ତି। ଧାରଣାସ୍ଥଳରେ ବିଭିନ୍ନ ସଂଗଠନ ଏବଂ ରାଜନେତାମାନେ କୁସ୍ତି ଯୋଦ୍ଧାଙ୍କୁ ଭେଟି ସମର୍ଥନ ଜଣାଉଛନ୍ତି। ବାବା ରାମଦେବ କହିଛନ୍ତି ବ୍ରିଜଭୂଷଣଙ୍କ ନାମରେ ଆସିଥିବା ଅଭିଯୋଗ ନିନ୍ଦନୀୟ, ତାଙ୍କୁ ତୁରନ୍ତ ଗିରଫ କରାଯିବା ଆବଶ୍ୟକ। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ବ୍ରିଜଭୂଷଣଙ୍କ ନାମରେ 2 ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାରେ ପୋକ୍ସୋ ଆକ୍ଟ ଲାଗିଛି। ଜଣେ ନାବାଳିକଙ୍କ ସମେତ 7 ମହିଳା କୁସ୍ତି ଯୋଦ୍ଧାଙ୍କୁ ବ୍ରିଜଭୂଷଣ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ କୁସ୍ତି ଯୋଦ୍ଧାମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ 2 ମାମଲା ରୁଜୁ କରିଛି। ବ୍ରିଜଭୂଷଣଙ୍କ ଗିରଫ ଦାବି ନେଇ ଦିଲ୍ଲୀଠାରେ କୁସ୍ତି ଯୋଦ୍ଧାମାନେ ଧାରଣାରେ ବସିଛନ୍ତି। ବିଜେପି ସାଂସଦ ହୋଇଥିବାରୁ ତାଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ ଓଡ଼ିଶା।